ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ନିମନ୍ତେ ଆଣିଛୁ ମୟୂରଭଞ୍ଜର ପ୍ରାତଃସ୍ମରଣୀୟ ରାଜର୍ଷି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସମାଧିପୀଠ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନଥିଲେ କେବଳ ମୟୂରଭଞ୍ଜର ମହାରାଜା, ସମଗ୍ର ଉତ୍କଳ ତଥା ଓଡ଼ିଆ ଭାଷାର ଉତ୍ଥାନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ମୟୂରଭଞ୍ଜର ମହାରାଜା। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ନିମନ୍ତେ ଅଯାଚିତ ଆର୍ଥିକ ସହାୟତା, କଟକଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା, ରେଭେନ୍ସା ବିଶ୍ୱବିଦ୍ୟାଳୟ ନିମନ୍ତେ ଆର୍ଥିକ ସହାୟତା, ହିନ୍ଦୁ ବନାରସ ବିଶ୍ୱବିଦ୍ୟାଳୟ ନିମନ୍ତେ ଆର୍ଥିକ ସହାୟତା ତାଙ୍କୁ ଯୁଗପୁରୁଷର ମର୍ଯ୍ୟାଦା ପ୍ରଦାନ କରିଥିଲା। ତାଙ୍କରି ଶାସନ ସମୟରେ ମୟୂରଭଞ୍ଜର ସୁନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇଥିଲା। ବାରିପଦାର ମଧୁବନଠାରେ ବର୍ତ୍ତମାନର ରାଣୀସତୀ ମନ୍ଦିର ନିକଟରେ ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ସମାଧିପୀଠ। 1912 ମସିହା ଫେବୃଆରୀ ମାସ 22 ତାରିଖରେ ମହାରାଜାଙ୍କର ସ୍ୱର୍ଗାରୋହଣ ପରେ ଏଠାରେ ମହାରାଜାଙ୍କର ଉଦ୍ଦେଶ୍ୟରେ ସମାଧିପୀଠ ନିର୍ମିତ ହୋଇଥିଲା। ମହାରାଜାଙ୍କର ସମାଧିପୀଠଠାରେ ରହିଛି ଧଳା ମାର୍ବଲରେ ନିର୍ମିତ 3ଟି ସମାଧି ସ୍ତମ୍ଭ। ମଧ୍ୟଭାଗରେ ମହାରାଜାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ସମାଧି ସ୍ତମ୍ଭଟିରେ ମୟୂରଭଞ୍ଜ ରାଜ୍ୟର ରାଜକୀୟ ଚିହ୍ନ ରହିବା ସହିତ ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ବଙ୍ଗଳା ଭାଷାରେ ମହାରାଜାଙ୍କର ସୁକୀର୍ତ୍ତି ସମ୍ପର୍କିତ ବର୍ଣ୍ଣନାମାନ ରହିଛି। ସେହିପରି ମହାରାଜାଙ୍କ ସମାଧି ସ୍ତମ୍ଭର ବାମ ପାର୍ଶ୍ୱରେ ରହିଛି ମହାରାଣୀ ଲକ୍ଷ୍ମୀ କୁମାରୀଙ୍କର ସମାଧି ସ୍ତମ୍ଭ। ଡାହାଣ ପାର୍ଶ୍ୱରେ ରହିଛି ମହାରାଣୀ ସୁଚାରୁ ଦେବୀଙ୍କର ସମାଧି ସ୍ତମ୍ଭ। ଏହା ଛଡ଼ା ରାଜକୁମାର କେଶବଚନ୍ଦ୍ର ଭଞ୍ଜଦେଓଙ୍କର ସମାଧି ସ୍ତମ୍ଭଟି ପ୍ରାୟ ଭଗ୍ନାବଶେଷ ଆକାରରେ ରହିଛି ଏହି ଐତିହାସିକ ସମାଧିପୀଠରେ। ବର୍ଷର ଅଧିକାଂଶ ସମୟରେ ଏହି ସମାଧିପୀଠରେ ଶାନ୍ତ ପରିବେଶ ରହୁଥିବା ବେଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ମହାପ୍ରୟାଣ ଦିବସ ଫେବୃଆରୀ 22 ତାରିଖରେ ଏଠାରେ ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ଆସିଥାନ୍ତି ଅସଂଖ୍ୟ ମୟୂରଭଞ୍ଜବାସୀ। ଦୀର୍ଘ ବର୍ଷ ହେବ ଏଠାରେ ବାରିପଦାର ଓଡ଼ିଆ ଜାଗରଣ ମଞ୍ଚ ତଥା ଅନ୍ୟାନ୍ୟ ସାମାଜିକ ଓ ସାହିତ୍ୟ ଅନୁଷ୍ଠାନମାନଙ୍କର ସହଯୋଗରେ ମହାରାଜାଙ୍କର ଶ୍ରାଦ୍ଧବାର୍ଷିକରେ ମହାରାଜାଙ୍କର ଅମ୍ଳାନ ସ୍ମୃତିରେ ସ୍ମୃତିସଭା ପାଳିତ ହୋଇଆସୁଛି। ତେବେ ଆପଣ ଭିତରେ ଆସନ୍ତୁ ନା ମୟୂରଭଞ୍ଜର ପ୍ରାତଃସ୍ମରଣୀୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସମାଧିପୀଠକୁ ଆଉ ଶ୍ରଦ୍ଧାସୁମନ ଅର୍ପଣ କରନ୍ତୁ ମହାରାଜାଙ୍କ ଉଦ୍ଦେଶ୍ୟରେ।